ବିପଦପୂର୍ଣ୍ଣ ନାଳ ଓ ଡ୍ରେନ୍ର ସ୍ଥିତି ସମୀକ୍ଷା କଲେ ବିଧାୟକ ବାବୁ ସିଂ। ସାଙ୍ଗରେ ଥିଲେ ବିଏମ୍ସି କମିଶନର ଓ ସିଟି ଇଞ୍ଜିନିୟର ଏବଂ କର୍ପୋରେଟର। ଏକାମ୍ର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବଡ଼ ସମସ୍ୟା ହେଲା ଡ୍ରେନ୍ ସମସ୍ୟା। ବର୍ଷା ହେଲେ ଏହାର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଠିକ୍ସେ ନିଷ୍କାସନ ହୋଇପାରେ ନାହିଁ। ବିଭିନ୍ନ ସ୍ଥାନରେ ଡ୍ରେନ୍ ପୋତି ହେବା ସହ ବଡ଼ ବଡ଼ ନାଳଗୁଡ଼ିକ ମଧ୍ୟ ପୋତି ହୋଇଗଲାଣି। ବିଜେଡି ସରକାର ଦୀର୍ଘ ଦିନ ଧରି ଶାସନରେ ରହିବା ପରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଡ୍ରେନ୍ ଓ ନାଳଗୁଡ଼ିକର ପୁନରୁଦ୍ଧାର ପାଇଁ ଅର୍ଥ ଆସିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିବାରେ ଲାଗିଥିଲେ। ସରକାରଙ୍କ ଏହି ଉଦାସୀନ ମନୋଭାବ ଯୋଗୁଁ ପ୍ରତିବର୍ଷ ଅନେକ ଜୀବନ ଯାଇଛି ଡ୍ରେନ୍ରେ ଭାସି। ଠିକ୍ 3 ବର୍ଷ ତଳେ ସପ୍ତାଧି ନଗର ଅଞ୍ଚଳରେ ଟ୍ୟୁସନ ଯିବା ସମୟରେ ଛୋଟ ଶିଶୁଟି ଭାସିଯାଇ ଜୀବନ ଚାଲିଯାଇଥିଲା। ସେ ସମୟରେ ବିଜେପି ନେତା ବାବୁ ସିଂ ବହୁ ଆନ୍ଦୋଳନ କରିଥିଲେ ପରିବାରକୁ ନ୍ୟାୟ ଦେବା ପାଇଁ। ସମୟ ବଦଳିଛି। ଆଜି ବାବୁ ସିଂ ଏକାମ୍ର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ। ପ୍ରଥମରୁ ଆକ୍ସନ ମୋଡ୍ରେ ଶ୍ରୀ ସିଂ। ଏକାମ୍ର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଭିଜିଟ୍ କରି ସଙ୍ଗେ ସଙ୍ଗେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଜି ୱାର୍ଡ ନମ୍ବର 50-51 ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଅଞ୍ଚଳରେ ଥିବା ସମସ୍ତ ଡ୍ରେନ୍ ଓ ବଡ଼ ନାଳଗୁଡ଼ିକ ସ୍ଥିତି ସମୀକ୍ଷା କରିଥିଲେ। ତାଙ୍କ ସହ ଭୁବନେଶ୍ୱର ମହାନଗର ନିଗମ କମିଶନର ଓ ସିଟି ଇଞ୍ଜିନିୟର ଏବଂ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ବିଧାୟକ ବାବୁ ସିଂ କହିଛନ୍ତି ଯେ ବର୍ଷା ପୂର୍ବରୁ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଡ୍ରେନ୍ ଓ ନାଳଗୁଡ଼ିକର ପୁନରୁଦ୍ଧାର ଆମ ପାଇଁ ଆମେ ସଂକଳ୍ପବଦ୍ଧ। ଏକାମ୍ର ନିର୍ବାଚନ ମଣ୍ଡଳୀକୁ ଜଳବନ୍ଦୀରୁ ମୁକ୍ତି କରିବା ଆମର ପ୍ରାଥମିକତା ଅଟେ। ଏଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଛୁ ଏବଂ ଖୁବ୍ ଜଲ୍ଦି ସମସ୍ୟାର ସମାଧାନ ହୋଇଯିବ ସମସ୍ତଙ୍କ ମିଳିତ ସହଯୋଗରେ। ବିପଦ ସଂକୁଳ ଅବସ୍ଥାରେ ଥିବା ଡ୍ରେନ୍ ଓ ନାଳଗୁଡ଼ିକର ସୁରକ୍ଷା ବାଡ଼ କରାଯିବ। ଆଜି ବିଏମ୍ସି କମିଶନର ଓ ବିଭାଗୀୟ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଲି। ଯେତେ କମ୍ ସମୟରେ ଏସବୁ ସମସ୍ୟା ଦୂର ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବୁ ବୋଲି ବାବୁ ସିଂ କହିଛନ୍ତି। ଏହି ଅବସରରେ ସ୍ଥାନୀୟ କର୍ପୋରେଟର ରାମଚନ୍ଦ୍ର ରଣସିଂ, ସୁଚିତ୍ରା ପାତ୍ର, ବିଜେପି ନେତା ହିମାଂଶୁ ଛୋଟରାୟ, ଧୀରେନ ପାତ୍ର, ପୂର୍ଣ୍ଣ ସ୍ୱାଇଁ, ଚିତ୍ରସେନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।